ଏହି କାହାଣୀ ହେଉଛି ଉଦୟପୁରର, ଯେଉଁଠି ରାଜା ବୀରଭଦ୍ର ନିଜ ପ୍ରଜାଙ୍କ ସହିତ ରହୁଥିଲେ। ରାଜାଙ୍କର ନିଜର ପ୍ରଜାଙ୍କର ସେବା କରିବା ହିଁ ତାଙ୍କର ପରମ ଧର୍ମ ଥିଲା, କିନ୍ତୁ ତଥାପି ରାଜା ବୀରଭଦ୍ର ନିଜର ପ୍ରଜାଙ୍କ କାରଣରୁ ହିଁ ଚିନ୍ତାରେ ରହୁଥିଲେ। ମହାରାଣୀ, କେଜାଣି କାହିଁକି ମୋର ମନ ବହୁତ ବିଚଳିତ ରହୁଛି, ଏହା ଜାଣିପାରୁନି ଯେ ମୁଁ ଏପରି କ'ଣ କରିବି ଯଦ୍ୱାରା ମୋର ମନକୁ ଶାନ୍ତି ମିଳିବ। ଆପଣ ବ୍ୟର୍ଥ ହିଁ ଏତେ ଚିନ୍ତା କରୁଛନ୍ତି। ସବୁ ସାଧୁ ଏବଂ ମହାତ୍ମା ନିଜ ମନର ଶାନ୍ତି ଖୋଜିବାକୁ ପାହାଡ଼କୁ ଯାଉଛନ୍ତି। ଗୋଟିଏ କାମ କରନ୍ତୁ, ଆପଣ ବି କିଛି ଦିନ ଯାଇ ଆସନ୍ତୁ। ମୁଁ କାଲି ସକାଳେ ହିଁ ବାହାରି ପଡ଼ିବି, ଆଉ ଯେପର୍ଯ୍ୟନ୍ତ ମୁଁ ଆସିନାହିଁ ଆପଣ ମୋର ପ୍ରଜାଙ୍କର ଧ୍ୟାନ ରଖିବେ। କୌଣସି ବି ଗରିବ ବା କୌଣସି ନିର୍ଦ୍ଦୋଷ ସହିତ ଅନ୍ୟାୟ ଯେପରି ହେବନି। ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି, ମୁଁ ସବୁ ବିଷୟରେ ନିଜ ପିଲାଙ୍କୁ ବୁଝାଇ ରଖିବି, ଯଦ୍ୱାରା ସେମାନେ ବି ଚିନ୍ତିତ ହେବେନି। ରାଜା ନିଜ ପିଲାଙ୍କ ଉପରେ ସବୁ ରାଜକାର୍ଯ୍ୟ ଛାଡ଼ି ସେପଟେ ଜଙ୍ଗଲ ଆଡ଼କୁ ନିଜର ମନର ଶାନ୍ତି ଖୋଜିବା ପାଇଁ ବାହାରି ପଡ଼ନ୍ତି। ନିଜର ପୁଅ କୁମାର ରୁଦ୍ରକୁ ଦାୟିତ୍ୱ ଦିଅନ୍ତି। ମୁଁ 3 ଦିନ ହେଲା ଏହି ଜଙ୍ଗଲରେ ଘୁରି ବୁଲୁଛି, ତଥାପି ମୋତେ କିଛି ହେଲେ ମଧ୍ୟ ଭଲ ଲାଗୁନି। କିଛି ଦୂର ଆହୁରି ଜଙ୍ଗଲ ରାସ୍ତାରେ ଯିବା ଦ୍ୱାରା ରାଜାଙ୍କୁ ଏକ ବଡ଼ ଶିବଲିଙ୍ଗ ଦେଖାଯାଏ, ଆଉ ସେଇଠି ରାଜା ନିଜ ପାଇଁ ଆଣିଥିବା ଭୋଜନ କରିବାକୁ ଲାଗନ୍ତି। ଏହା ମୁଁ ଆଣିଥିବା ଭୋଜନର ଶେଷ ଖାଦ୍ୟ, ଯଦି ଏହା ବି ଶେଷ ହୋଇଯିବ ତେବେ ମୋ ଅବସ୍ଥା କ'ଣ ହେବ? ରାଜା ନିଜର ବଞ୍ଚିଥିବା ଖାଦ୍ୟ ସେଇଠି ଶିବଲିଙ୍ଗ ପାଖରେ ବସି ଖାଇଦିଅନ୍ତି, ଆଉ ସାରା ରାତି ଆରାମ କରିବା ପରେ ଯେବେ ତାଙ୍କର ଆଖି ଖୋଲେ ତେବେ ସେ ଦେଖନ୍ତି ଯେ ସକାଳୁ ସକାଳୁ ଜଣେ ବୁଢ଼ୀ ଶିବଲିଙ୍ଗକୁ ପାଣି ଚଢ଼ାଇବାକୁ ଆସିଛି। ଓମ୍ ନମଃ ଶିବାୟ। ଭଗବାନ, ଯଦି ଆଜି ମୋର ପୁଅ ଜୀବିତ ଥାଆନ୍ତା ତେବେ ମୁଁ ମଧ୍ୟ ମୋର ନାତିର ସୁଖ ଭୋଗ କରିଥାନ୍ତି, ଆପଣ ତାକୁ ମୋ ଠାରୁ କାହିଁକି ଛଡ଼େଇ ନେଲେ? ରାଜା ସେଇ ଅସହାୟ ବୁଢ଼ୀର କଥାକୁ ଶୁଣି ସବୁ କଥା ବୁଝିଯାଆନ୍ତି। ରାଜାଙ୍କୁ ସେହି ସମୟରେ ବହୁତ ଜୋରରେ ଭୋକ ଏବଂ ଶୋଷ ଲାଗୁଥାଏ। ସେତେବେଳେ ରାଜା ସେହି ବୁଢ଼ୀକୁ କହିଲେ, ମାତା, ମୁଁ ହେଉଛି ଆପଣଙ୍କ ପୁତ୍ର ସମାନ, ମୋତେ ବହୁତ ଜୋରରେ ଭୋକ ଏବଂ ଶୋଷ ଲାଗୁଛି, କ'ଣ ଆପଣ ମୋତେ ଏହି ପାଣି ପିଆଇ ପାରିବେ? ଏଇଠି ଆଖପାଖରେ ଜଙ୍ଗଲରେ କୌଣସି ଘର କିମ୍ବା କୌଣସି ବ୍ୟକ୍ତି ନାହାନ୍ତି ଯିଏ ମୋତେ ସାହାଯ୍ୟ କରିପାରିବେ। ଏଇ ନିଅ, ପାଣି ପିଇ ଦିଅ, ମୁଁ ଏହା ଭାବିନେବି ମୋର ନିଜ ପୁଅ ଏହି ପାଣି ପିଇ ଦେଲା। ମହାଦେବଙ୍କୁ ମୁଁ କାଲି ସକାଳେ ଜଳ ଚଢ଼ାଇ ଦେବି, କିନ୍ତୁ ପୁଅ, ଏହି ଘଞ୍ଚ ଜଙ୍ଗଲରେ ତମେ କେଉଁଠି ଘୁରି ବୁଲୁଛ? ସେତେବେଳେ ରାଜା ସେହି ବୁଢ଼ୀକୁ ନିଜର ସବୁ ବ୍ୟଥା ଶୁଣାଇବାକୁ ଲାଗନ୍ତି, ଯାହାକୁ ଶୁଣି ବୁଢ଼ୀ କହେ, ଆସିଯାଅ ମୋର କୁଡ଼ିଆକୁ ଚାଲ, ମୁଁ ତମକୁ କିଛି ଭଲ ଜିନିଷ ଦେଖାଇବି। ହଁ, ଅବଶ୍ୟ। ରାଜା ସେହି ବୁଢ଼ୀର ଛୋଟିଆ କୁଡ଼ିଆକୁ ଯାଆନ୍ତି, ଆଉ ସେଠାକୁ ଯାଇ ଦେଖନ୍ତି ଯେ ସବୁ ସୁନାଗହଣା ଏବଂ ଆଭୂଷଣ ସେଇଠି ରଖାଯାଇଛି, ଯାହାକୁ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଆଉ ବହୁତ ବିନମ୍ରତାର ସହିତ ପଚାରନ୍ତି, ମାତା, ଏହା କିପରି ସମ୍ଭବ? ଏଇ ଛୋଟିଆ କୁଡ଼ିଆରେ ଏତେ ଗୁଡ଼ିଏ ସୁନାଗହଣା ଆଭୂଷଣ ଏସବୁ ଲୁଚାଇ ରଖିଛନ୍ତି, ଏସବୁ କିଏ ଏଠି ଛାଡ଼ିଯାଇଛି? ଏହି ସୁନାର ଗହଣା ମୋର ପୁଅ, ଯିଏକି ଜଣେ ଚୋର ଥିଲା, ସେ ସେହି ଲୋକଙ୍କ ଘରେ ଚୋରି କରୁଥିଲା ଯିଏ ଲାଞ୍ଚ ନେଉଥିଲେ, ନିଜେ ଚୋର ଥିଲେ, ଏପରି ମନ୍ତ୍ରୀ ଏବଂ ରାଜାଙ୍କ ମହଲରେ ଚୋରି କରୁଥିଲା, ଯେଉଁଠି ନ୍ୟାୟ ଏବଂ ଶାନ୍ତି ନଥିଲା। ସେତେବେଳେ ରାଜା କହିଲେ, ଆପଣଙ୍କ ପୁଅ ଯାହା ବି କଲା ତାହା ଅପରାଧର କାମ, ଆଜି ଯଦି ଆପଣ ନିଜର ସନ୍ତାନ ସୁଖ ଭୋଗ କରିପାରୁନାହାନ୍ତି ତେଣୁ ଏହା ପଛରେ ତାର ଭୁଲ କର୍ମର ଦଣ୍ଡ ଅଛି, କିନ୍ତୁ ତାର ମୃତ୍ୟୁ କିପରି ହେଲା? ଏହା ବିଷୟରେ ତମକୁ କାଲି ସକାଳେ ଜଣାପଡ଼ିବ ଯେବେ ତମେ ଜଙ୍ଗଲର ଘଞ୍ଚ ଅଞ୍ଚଳକୁ ଆସିବ। ମୁଁ ଆପଣଙ୍କ ପୁଅର ଦୁର୍ଦ୍ଦଶା ଏବଂ ଏହିସବୁ ଘଟଣାକୁ ଜାଣିବା ପାଇଁ ନିଶ୍ଚୟ ଆସିବି। ରାଜା ତା ପରଦିନ ସକାଳ ହେବା ପୂର୍ବରୁ ହିଁ ଜଙ୍ଗଲର ଘଞ୍ଚ ଅଞ୍ଚଳକୁ ଚାଲିଯାଆନ୍ତି, ଯେଉଁଠି ଯାଇ ଦେଖନ୍ତି ଯେ ପୁରା ଜଙ୍ଗଲ କାଗଜର ହିଁ ତିଆରି ହୋଇଛି, ଗଛ ପତ୍ର ରାସ୍ତା ସବୁ କାଗଜର। ରାଜାଙ୍କର ଆଖି ଆଶ୍ଚର୍ଯ୍ୟରେ ଖୋଲା ରହିଯାଏ। ସେତେବେଳେ ସେଠାକୁ ବୁଢ଼ୀ ସହିତ କିଛି ଲୋକ ଆସନ୍ତି, ଆଉ କହନ୍ତି, କ'ଣ ତମେ ହେଉଛ ରାଜା ବୀରଭଦ୍ର? ହଁ, କିନ୍ତୁ ତମକୁ ମୋ ନାଁ କିପରି ଜଣା? ଆପଣଙ୍କ ନ୍ୟାୟ ଏବଂ ପ୍ରଜାପତି ସ୍ନେହଭାବ ସବୁ ଗାଁ ଏବଂ ରାଜ୍ୟରେ ହେଉଛି, କିନ୍ତୁ ଆପଣ ଏପରି ଅବସ୍ଥାକୁ କିପରି ଆସିଗଲେ? ମୋ କାହାଣୀ ମୁଁ ତମକୁ ଆଉ କେବେ ଶୁଣେଇବି। ପ୍ରଥମେ ଏହା କୁହ ଯେ ଏହି ଜଙ୍ଗଲ କାଗଜର କିପରି ହେଇଛି, ଆଉ ଏହା କିପରି ସମ୍ଭବ ହେଲା?
ମୁଁ ତ ଏହା କିଛି ବି ବୁଝିପାରୁନି। ଏହି ଘଟଣା ହେଉଛି ଆଜିଠୁ 10 ବର୍ଷ ପୂର୍ବର। ୟାଙ୍କର ପୁଅ ରଘୁ ଏହି ନିଛାଟିଆ ଜଙ୍ଗଲକୁ ଆସିଯାଇଥିଲା। ସେତେବେଳେ ଏତେ ଗୁଡ଼ିଏ ସୁନା ମୁଁ ନେଇ ଆସିଛି, ଏହା ପାପୀମାନଙ୍କ ଠାରୁ ଲୁଠି କରିଛି। ମୁଁ ଏହିସବୁ ପଇସା ଗରିବ ଏବଂ ଅନାଥାଶ୍ରମରେ ଦାନ କରିବି। ଆଜି ପରଠାରୁ କୌଣସି ଗରିବ ଭୋକରେ ଶୋଇବନି। ରଘୁ ସବୁ ଗହଣା ଏବଂ ପଇସା ନେଇ ଜଙ୍ଗଲରେ ଥିଲା, କିନ୍ତୁ ତା ପଛରେ ରାଜାଙ୍କର ସୈନିକ ପଡ଼ିଯାଇଥିଲେ। ସେତେବେଳେ ସେହି ଜାଗାରେ ଶିବଲିଙ୍ଗ ରଖାଯାଇଥିଲା, ଆଉ ସେ ସେହି ସୈନିକ ଢାଙ୍ଗରୁ ବଞ୍ଚିବା ପାଇଁ ସେହି ଶିବଲିଙ୍ଗ ପଛରେ ଲୁଚି ପଡ଼ିଲା। ଯେବେ ସବୁ ସୈନିକ ଚାଲିଗଲେ ସେତେବେଳେ ସେ ସେଠାରୁ ବାହାରିଲା। ଆଜି ତ ମୁଁ ବଞ୍ଚିଗଲି, କିନ୍ତୁ ମୋତେ ଏପରି କୌଣସି ଜାଗା ଖୋଜିବାକୁ ହେବ ଯଦ୍ୱାରା ମୁଁ ସେଇଠି ରହିପାରିବି। ବିଜୁଳି ଘଡ଼ଘଡ଼ି ମାରିବାକୁ ଲାଗିଲା, ଆଉ ଶିବଲିଙ୍ଗରୁ ଏକ ନାଗ ବାହାରକୁ ଆସିଲା, ଆଉ କହିବାକୁ ଲାଗିଲା, ଦୁଷ୍ଟ ପାପୀ, ଚୋରି କରି ଶିବଲିଙ୍ଗ ପଛରେ ଲୁଚିଛୁ ତୁ, ନିଜର ପାପର ଫଳ ପବିତ୍ର ଶିବଲିଙ୍ଗ ପଛରେ ଲୁଚାଇ ରଖିଛୁ ତୁ। ଯା, ମୁଁ ତତେ ଅଭିଶାପ ଦେଉଛି, ଯେପର୍ଯ୍ୟନ୍ତ ଜଣେ ମହାନ ରାଜା ଏହି ଜଙ୍ଗଲକୁ ଆସି ଶିବଲିଙ୍ଗର ବଡ଼ ମନ୍ଦିର ସ୍ଥାପନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଜଙ୍ଗଲ କାଗଜରେ ରହିବ। ତୁମର ପୁରା ପରିବାର ଏହି ଜଙ୍ଗଲ ବାହାରକୁ ଯାଇପାରିବନି ଯେପର୍ଯ୍ୟନ୍ତ ସେହି ମନ୍ଦିର ତିଆରି ହୋଇନି, ଆଉ ତୁମର ଝିଅ ସେହି ଶିବଲିଙ୍ଗର ରୁଦ୍ରାଭିଷେକ କରିନି ସେ ପର୍ଯ୍ୟନ୍ତ ତୁମେ ଏବଂ ତୁମର ପରିବାର ଏଇଠି ବନ୍ଦୀ ହୋଇ ରହିବେ, କେବଳ ତୁମର ମାଆକୁ ଛାଡ଼ି। ନାଇଁ ନାଇଁ, ଦୟା କରନ୍ତୁ, ଆପଣ ଯେପରି ଭାବୁଛନ୍ତି ସେପରି ବିଲକୁଲ ବି ନୁହେଁ, ମୋର ପରିବାରର କ'ଣ ହେବ। ସେଦିନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ରଘୁର ପରିବାର ବାହାରକୁ ଯାଇପାରିଲେନି। ରଘୁ ସେହି କାଗଜର ଜଙ୍ଗଲରେ ହିଁ ବନ୍ଦୀ ହୋଇଯାଇଛି, ସେହି ଘଞ୍ଚ ଜଙ୍ଗଲ ଅଞ୍ଚଳ ଆଜି ବି କାଗଜର ଅଛି। ଆଉ ସେଇ ଅଭିଶାପରେ ଏହା କୁହାଯାଇଥିଲା ଯେ ଜଣେ ମହାନ ରାଜା ଆସିବେ ଆଉ ମନ୍ଦିରର ସ୍ଥାପନା କରି ମୋର ପୁଅକୁ ବଞ୍ଚାଇ ଦେବେ। ଦୟାକରି ମୋର ପୁଅକୁ ମୋ ସହିତ ଭେଟ କରାଇ ଦିଅନ୍ତୁ। ଆପଣ ମୋତେ ଅର୍ଣ୍ଣ ଖୁଆଇ ନିଜର କରିସାରିଛନ୍ତି, ମୁଁ ଏହି କାମ ନିଶ୍ଚୟ କରିବି। ରାଜା ତୁରନ୍ତ ନିଜ ରାଜ୍ୟ ଉଦୟପୁରକୁ ଚାଲିଗଲେ, ଆଉ ସେଠାକୁ ଯାଇ ସେ ନିଜର ସ୍ତ୍ରୀକୁ କହିଲେ, ମହାରାଣୀ, ମୁଁ ଏଠାକୁ ଏକ ମହାନ କାର୍ଯ୍ୟ ନିମନ୍ତେ ଆସିଛି, ଲାଗୁଛି ମୋର ମନର ଶାନ୍ତି ମୋତେ ମିଳିଗଲା, ଆପଣ ବି ମୋ ସହିତ ଚାଲନ୍ତୁ। ମୁଁ ନିଶ୍ଚୟ ଏଥିରେ ଆପଣଙ୍କୁ ସାହାଯ୍ୟ କରିବି। ରାଜା ମହାରାଣୀଙ୍କୁ ନେଇ କାଗଜର ଜଙ୍ଗଲକୁ ଯାଆନ୍ତି, ତାଙ୍କ ସହିତ ତାଙ୍କର ସୈନିକ ମଧ୍ୟ ଥିଲେ। ମହାରାଣୀ, ଆମକୁ ଏଇଠି ଶିବ ମନ୍ଦିର ତିଆରି କରିବାକୁ ହେବ, ଯେପରି ବି ହେଉ ମୁଁ ଏହି କାର୍ଯ୍ୟରେ ଆପଣଙ୍କ ସହିତ ଅଛି। ରାଜା ନିଜର ସୈନିକମାନଙ୍କୁ କହି ସେହି କାଗଜର ଜଙ୍ଗଲରେ ଏକ ଭବ୍ୟ ଶିବ ମନ୍ଦିର ତିଆରି କରାଇଲେ, କିନ୍ତୁ ତେବେ ବି ସେହି ଜଙ୍ଗଲ କାଗଜରେ ହିଁ ରହିଯାଏ। ମୁଁ ମନ୍ଦିର ତ ତିଆରି କରାଇଦେଲି, ହେଲେ ବି ଜଙ୍ଗଲ କାଗଜର କାହିଁକି ଅଛି, କିଛି ତ ଅଭାବ ରହିଯାଇଛି। ଯେପର୍ଯ୍ୟନ୍ତ ରଘୁର ଝିଅ ମାନେ ମୋର ନାତୁଣୀ ଜଳ କିମ୍ବା କ୍ଷୀରରେ ରୁଦ୍ରାଭିଷେକ କରିନାହିଁ ସେ ପର୍ଯ୍ୟନ୍ତ ଜଙ୍ଗଲ କାଗଜରେ ହିଁ ରହିବ। ରାଜା ରଘୁର ଝିଅ କାଜଲ ପାଇଁ କ୍ଷୀର ମଗାଇଲେ, ମନ୍ଦିରରେ ରୁଦ୍ରାଭିଷେକ କରିବା ପାଇଁ କହିଲେ। ମୁଁ ମୋର ବାପାଙ୍କ ଅଭିଶାପକୁ ଦୂର କରିବି। କାଜଲ କ୍ଷୀର ନେଇ ଶିବଲିଙ୍ଗରେ ଚଢ଼ାଇଲା, ଆଉ ଯେପରି ସେହି ମନ୍ଦିରରେ ରୁଦ୍ରାଭିଷେକ ପୁରା ହେଲା, ଜଙ୍ଗଲ ପୁଣି ଥରେ ପୂର୍ବ ଭଳି ହୋଇଗଲା, ଯାହାକୁ ଦେଖି ସମସ୍ତେ ବହୁତ ଖୁସି ହୋଇଗଲେ। କାଜଲ ନିଜ ବାପା ରଘୁକୁ ଭେଟି ବହୁତ ଖୁସି ହୋଇଗଲା। ବଂଶୀପୁର ନାମକ ଏକ କମ୍ ଜନସଂଖ୍ୟା ଥିବା ଗାଁ ଥିଲା। ଅଧିକାଂଶ ଗାଁର ଲୋକେ ଜମି ଚାଷ କରୁଥିଲେ। କମ୍ ଜନସଂଖ୍ୟା ଥିବା କାରଣରୁ ଗାଁରେ ଚହଳ ପହଳ ଲାଗି ରହିଥିଲା। ଲୋକମାନେ ସୁଖ ଏବଂ ଦୁଃଖରେ ପରସ୍ପରକୁ ସାହାଯ୍ୟ କରୁଥିଲେ। ବଂଶୀପୁର ଗାଁ ଜଙ୍ଗଲ ପାଖରେ ଥିବା କାରଣରୁ ସେଠିକାର ଦୃଶ୍ୟ ବହୁତ ଅଧିକ ସୁନ୍ଦର ଦେଖାଯାଉଥିଲା। ଲୋକମାନେ ଥରେ ଯଦି ତାକୁ ଦେଖୁଥିଲେ ତେବେ ଦେଖି ହିଁ ରହୁଥିଲେ। ସେହି କାରଣରୁ ଗାଁ ଆହୁରି ଅଧିକ ସୁନ୍ଦର ଦେଖାଯାଉଥିଲା। ବଂଶୀପୁର ଗାଁର ଲୋକେ ଛୋଟ ଛୋଟ କାମ କରି ନିଜର ଘର ଚଲାଉଥିଲେ। କିଏ କାଠ କାଟୁଥିଲା, କିଏ ଜମି ଚାଷ କରୁଥିଲା। ଯେପରି ଗାଁ ବାହାରୁ ସୁନ୍ଦର ଦେଖାଯାଉଥିଲା ସେପରି ହିଁ ଭିତରୁ ମଧ୍ୟ। ଥରେ ଜଣେ ବଡ଼ ସହରର ଜଣେ ବ୍ୟବସାୟର ଦୃଷ୍ଟି ସେହି ଗାଁ ଉପରେ ପଡ଼ିଲା, ଯିଏ ସେଠାକୁ ବୁଲିବାକୁ ଆସିଥିଲା। କ'ଣ ଭାଇ, ଘଟଣା କ'ଣ? ମୁଁ ସହରରୁ ଆସିଛି, ଆଉ ଆପଣଙ୍କ ବଂଶୀପୁର ଗାଁ ତ ସତରେ କମାଲ ଗାଁ। ଏଠାକୁ ଆସିବା ମାତ୍ରେ ମୋର ଆଖି ଗୁଡ଼ିକ ଏତେ ସୁନ୍ଦର ଦୃଶ୍ୟ ଦେଖିଲା ଯେ ମୋର ଏଇଠି ହିଁ ରହିଯିବାର ମନ ହେଉଛି। ଆଚ୍ଛା ଆଚ୍ଛା, ଏହି ଗାଁ ଆଉ ଏ ଜଙ୍ଗଲ ଆଉ ଏଠିକାର ସୌନ୍ଦର୍ଯ୍ୟର କଥା ହିଁ କିଛି ଅଲଗା। ଆଉ ଏବେ ତ
ବହୁତ ଲୋକ ବାହାରୁ ଏଠାକୁ ବୁଲିବାକୁ ଆସୁଛନ୍ତି। ସମସ୍ତେ ଏଠିର ସୁନ୍ଦରତା ଆଉ ଏଠିକାର ଭୋଜନର ବହୁତ ଆନନ୍ଦ ନେଉଛନ୍ତି। ଏହା ତ ବହୁତ ଭଲ କଥା। ମୁଁ ବି ଏଠାରେ କିଛି ବ୍ୟବସାୟ କରିବାକୁ ଚିନ୍ତା କରିଛି। ଏଠିକାର ସୁନ୍ଦରତା ବାହାରୁ ଆସୁଥିବା ଲୋକଙ୍କୁ ବହୁତ ପସନ୍ଦ ଆସିବ। ହଁ, ଏ କଥା ତ ସତ କଥା। ଆଉ ଆପଣ ଏଠାରେ ଯଦି ରହିବାକୁ ଚାହାନ୍ତି ତେବେ ରହିପାରନ୍ତି। ଆଉ ଏଥିପାଇଁ ଆପଣଙ୍କୁ କିଛି ଜମି ତ କିଣିବାକୁ ହିଁ ପଡ଼ିବ। କିଛି ଦୂର ଆଗରେ ବନ ବିଭାଗର କାର୍ଯ୍ୟାଳୟ ଅଛି, ସେଠାକୁ ଯାଇ ଆପଣ ଦେଖି ନିଅନ୍ତୁ। ଯେପରି ସହରୀ ବ୍ୟବସାୟୀ ବିଜୟ ଏହି କଥା ଶୁଣିଲା, ସେ ତୁରନ୍ତ ହିଁ ବନ ବିଭାଗର କାର୍ଯ୍ୟାଳୟକୁ ଏପରି ବୁଲି ବୁଲି ଯାଇ ପହଞ୍ଚିଗଲା। ବିଜୟକୁ ଦେଖିବା ମାତ୍ରେ ବନ ବିଭାଗର କର୍ମଚାରୀ ବୁଝିଗଲା ଯେ ନିଶ୍ଚୟ କୌଣସି ବଡ଼ ଫାଇଦା ହେବାକୁ ଯାଉଛି। ଆ କହନ୍ତୁ, କ'ଣ ପାଇଁ ଆସିଛନ୍ତି? ଆଜ୍ଞା, ମୁଁ ଏଠିକି ଗୋଟେ ବଡ଼ ସଉଦା କରିବାକୁ ଆସିଛି, ପୁରା 100 ଏକର। ଆଉ ସେଇଠି ଗୋଟିଏ ବଡ଼ ରିସୋର୍ଟ ତିଆରି କରି ସେଇଠିକାର ଲୋକଙ୍କୁ କିଛି ସୁବିଧା ଦେବାକୁ ଚାହୁଁଛି ମୁଁ। ଗୋଟିଏ ପଟେ ଗାଁର ସୁନ୍ଦରତା ଆଉ ମଧୁରତା, ଆଉ ଅନ୍ୟପଟେ ମୋର ଗୋଟିଏ ଛୋଟିଆ ରିସୋର୍ଟ, ଆଉ ତା ସହିତ ଏହା ଆପଣଙ୍କର ତ ଫାଇଦା ନିଶ୍ଚୟ କରିବ। ଆପଣଙ୍କୁ ଦେଖି ମୁଁ ତ ବୁଝିଯାଇଥିଲି ଯେ ଆଜିର ଦିନ ଆମର ବହୁତ ଭଲରେ କଟିବ। ଆମକୁ ଏହି ସଉଦା ମଞ୍ଜୁର ଅଛି। ଅତି ଶୀଘ୍ର ଆପଣ କାଗଜପତ୍ର ଆଉ ପଇସାର ବ୍ୟବସ୍ଥା କରନ୍ତୁ। ବଣର 100 ଏକର ହିଁ ତ ଦରକାର, ବହୁତ ବଡ଼ ଜଙ୍ଗଲ ଅଛି, ଏଥିରେ ଆମକୁ ଆଉ ସରକାରଙ୍କୁ ଉଭୟଙ୍କୁ ହିଁ ଫାଇଦା ହେବ। ବିଜୟ ଏହି କଥା ଶୁଣି ବହୁତ ଖୁସି ହୋଇଯାଏ ଆଉ ବଂଶୀପୁର ଯାଇ କିଛି ଭାଗରେ ନିଜର ରିଜର୍ଟ ତିଆରି କରିଦିଏ, ଯେଉଁଠି ସବୁ ଦୃଶ୍ୟ ଭଲ ଦେଖାଯାଉଥାଏ। ରିଜର୍ଟ ହେବା କାରଣରୁ ଲୋକେ ଦୂର ଦୂରରୁ ସେଠାକୁ ଲୋକେ ନିଜର ପରିବାର ସହିତ ବୁଲିବାକୁ ଆସୁଥିଲେ ଆଉ ସେଠିକାର ପରିବେଶ ବହୁତ ଉପଭୋଗ କରୁଥିଲେ। ଲୋକମାନେ ନିଜର ପୁରା ପରିବାର ସହିତ ସେଠାକୁ ବୁଲିବାକୁ ଆସୁଥିଲେ, କପଲ୍ସ ହନିମୁନ୍ କରିବା ପାଇଁ ଆସୁଥିଲେ। ଗାଁର ଗହଳ ଚହଳ ଦ୍ୱାରା ବିଜୟର ବ୍ୟବସାୟ ଆହୁରି ଅଧିକ ଭଲ ଚାଲିବାକୁ ଲାଗିଲା। ଗାଁର ଚହଳ ଗହଳ ଦେଖି ଲୋକମାନେ ନିଜର ଶାନ୍ତି ଖୋଜୁଥିଲେ ଆଉ ଏହି କାରଣରୁ ବିଜୟର ଫାଇଦା ଆହୁରି ଅଧିକ ହେବାକୁ ଲାଗିଲା। ଦେଖୁ ଦେଖୁ ଅଧିକ ଫାଇଦା ଲୋଭରେ ଆହୁରି କିଛି ଜଙ୍ଗଲର ଜମି କିଣିନେଲା ଆଉ ଅନେକ ଗୁଡ଼ିଏ ଅଲଗା ପ୍ରକାରର ରେଷ୍ଟୁରାଣ୍ଟ, ଲଜ୍, ହୋଟେଲ ତିଆରି କରିବାକୁ ଲାଗିଲା। ଆଉ ଏହା 10 ବର୍ଷ ପରେ ଅଧାରୁ ଅଧିକ ଘଞ୍ଚ ଜଙ୍ଗଲ ଏବେ ସିମେଣ୍ଟର ଜଙ୍ଗଲ ହୋଇଯାଇଥିଲା। ବହୁତ ଭଲ ଲାଗୁଛି। ଭଗବାନ କରନ୍ତୁ ସବୁ କାମ ଏମିତି ହିଁ କୁଶଳରେ ହେଇଯାଉ। କିନ୍ତୁ କିଛି ଦିନ ହେଲା ଟୁରିଷ୍ଟ ଆସୁନାହାନ୍ତି ଆଉ ବ୍ୟବସାୟ ବି ଭଲ ଚାଲୁନି। ଖବର ବାହାର କରିବାକୁ ପଡ଼ିବ ଯେ କଥା କ'ଣ। ଘନଶ୍ୟାମ କୁହନ୍ତୁ ସାର୍, ମୁଁ ଆପଣଙ୍କ ଚାହା ଓ କଫି ରଖିଦେଇଛି, ଆପଣଙ୍କୁ ଆଉ କିଛି ଦରକାର? ଆଜିକାଲି ଆମର ଏଠିକି ବହୁତ କମ୍ ଟୁରିଷ୍ଟ କାହିଁକି ଆସୁଛନ୍ତି? ଆଜି ମୁଁ ଦେଖିଲି ଯେ ଏଠି କେବଳ ତୁ ଆଉ ମୁଁ ହିଁ ଅଛେ। ଲାଇଟ୍ ବିଲ୍ ଭରିବାକୁ ମଧ୍ୟ ପଇସା ବାହାରିବନି, ଯଦି ଏମିତି ହିଁ ଚାଲୁଥିବ ତେବେ। ସାର୍, ସତରେ ଏବେ ଏଇଠି ଲୋକଙ୍କୁ ଦେଖିବା ପାଇଁ ଆଉ କିଛି ବଞ୍ଚିନି। ଲୋକ ଏଠିକି ଆଉ କାହିଁକି ଆସିବେ? ଏଠିକି ଆସି ମଧ୍ୟ ସେମାନେ କେବଳ କଂକ୍ରିଟ୍ର ଘର ଦେଖୁଛନ୍ତି ଆଉ ପ୍ରଦୂଷଣ ବହୁତ ବଢ଼ିଗଲାଣି, ତେଣୁ କିଏ ମଧ୍ୟ ଏଠାକୁ ଆସିବାକୁ ଏବେ ଆଉ ପସନ୍ଦ କରୁନାହାନ୍ତି। ଏଇ ଜିନିଷରେ ଆମକୁ ଭଲ ଭାବରେ ଖବର ବାହାର କରିବାକୁ ପଡ଼ିବ ଯେ ଆମ ବ୍ୟବସାୟ ମାନ୍ଦା କାହିଁକି ହେଇଯାଉଛି। ବିଜୟ ଘଂସୁକୁ ନିଜ ସହିତ ନେଇ ବଂଶୀପୁର ଗାଁ ଆଡ଼କୁ ବାହାରିଯାଏ। ସେଇ ବଂଶୀପୁର ଗାଁ ଯାହା ପଶୁମାନଙ୍କର ଗହଳ ଚଳ ଲାଗିଥିଲା, ସେହି ଗାଁର ଘର ଯେଉଁଠି କଞ୍ଚା ମାଟିରେ ତିଆରି ହୋଇଥିଲା, ସେହି ବଂଶୀପୁର ଯେଉଁଠି ଗଛ, ପାହାଡ଼ ଏବଂ ନଦୀ ଝରଣା ଦ୍ୱାରା ବହୁତ ସୁନ୍ଦର ଦେଖାଯାଉଥିଲା, ଆଉ ଏବେ ସେହି ଜଙ୍ଗଲକୁ ପଥର ଏବଂ ସିମେଣ୍ଟ ଦ୍ୱାରା ଘେରି ଯାଇଥିଲା। କେମିତି ଅଛନ୍ତି ମାଲିକ ଆପଣ? ଆପଣ ତ ପୁରା ହିଁ ବଦଳିଗଲେ, କିନ୍ତୁ ସେହି ଠାଣି ତ ଆଗ ବଢି ଆପଣଙ୍କୁ ଅଛି। ମୁଁ ତ ବହୁତ ଭଲ ଅଛି, କିନ୍ତୁ ଭୋଳା, ଏହି ଗାଁର ସବୁ ଲୋକମାନେ ଆଉ କୁଆଡ଼େ ଚାଲିଗଲେ କି? କିଏ ବି ଦେଖାଯାଉନାହାନ୍ତି। କ'ଣ କହିବି ମାଲିକେ, ସେ କହୁଛନ୍ତି ଯେ ଗାଁରେ ଆଉ ଏବେ କିଛି ନାହିଁ, ତେଣୁ ସବୁ ଲୋକ ସହରକୁ ଚାଲିଗଲେଣି। ଏବେ ଏବେ ଏଠିକି ଆସି ଆଉ କିଏ ବା କ'ଣ କରିବ? ଏଇଠି ନିଶ୍ୱାସ ନେବା ତା ଅର୍ଥ ନିଜର ଫୁସ୍ଫୁସ୍କୁ ରୋଗକୁ ଡାକି ଆଣିବା କଥା। ସବୁ ଜାଗାରେ ଏବେ ରୋଗ ବଢ଼ି ଚାଲିଲାଣି, ଏହା ତ ବହୁତ ବଡ଼ ସମସ୍ୟା। ଏଇ ଜିନିଷ ପଛରେ ମୋତେ ଏମିତି ଲାଗୁଛି ଯେ କେଉଁଠି ନା କେଉଁଠି ମୋର ହିଁ ଭୁଲ ଅଛି। ସବୁଜ ସୁନ୍ଦର ଏହି ଜଙ୍ଗଲକୁ ମୁଁ ସିମେଣ୍ଟର ଜଙ୍ଗଲ କରିଦେଲି। ସାର୍, ଏଇଥିପାଇଁ ତ ଲୋକମାନେ ପ୍ରଥମେ ଜଙ୍ଗଲକୁ ଯାଇ ସେଠାରେ ବୁଲିକରି ଜୀବଜନ୍ତୁମାନଙ୍କୁ ଦେଖୁଥିଲେ, ଏଇଥିରେ ଆମର ବି ଫାଇଦା ହେଉଥିଲା। କିନ୍ତୁ ସେଇ ଜୀବଜନ୍ତୁକୁ ଏବେ ଆମେ ଚିଡ଼ିଆଘରକୁ ପଠାଇଦେଲେ,
ଏବେ ତ ଆଉ ଏଇଠି ଜଙ୍ଗଲ ବଞ୍ଚିନି କିଛି, ସବୁ ସିମେଣ୍ଟର ଜଙ୍ଗଲ ହେଇଗଲାଣି। ଯଦି ସବୁ ଏମିତି ହିଁ ଚାଲୁଥିବ ତେବେ ତେ ପ୍ରକୃତି ବଞ୍ଚିବନି, ଆଉ ଏହି କାରଣରୁ ଆମର ବ୍ୟବସାୟ ମଧ୍ୟ କ୍ଷତି ହେଉଛି। ଆମେ ପ୍ରକୃତି ସହିତ ବହୁତ ବଡ଼ ଧୋକା କରିଛେ, ଏହି ଭୁଲକୁ ଆମକୁ ଅତି ଶୀଘ୍ର ସୁଧାରିବାକୁ ପଡ଼ିବ। ସେତେବେଳେ ବିଜୟ ନିଜର ସବୁ କର୍ମଚାରୀମାନଙ୍କୁ ଡାକି କହେ, ମୁଁ ଏବେ ଯାହା କହିବାକୁ ଯାଉଛି ତାକୁ ସମସ୍ତେ ଏବେ ଧ୍ୟାନ ଦେଇ ଶୁଣ। ଏବେଠୁ ଆମେ କେବେ ବି ନିଜ ସହିତ ମଞ୍ଜି ମାନେ ସିଡ୍ସ ନେଇକରି ଯିବା। ଯଦି କେଉଁଠି ବି ଗୋଟିଏ ଗଛ କାଟିବାକୁ ପଡ଼େ ତେବେ ସେଇଠି ଆମେ 20 ଗଛ ଲଗାଇବା। ବୁଝିଗଲ ନା ସମସ୍ତେ? ୟେସ୍ ସାର୍, ଆପଣ ବିଲକୁଲ ସତ କଥା କହିଲେ, ଆଉ ଏହାଦ୍ୱାରା ଆମର ପ୍ରକୃତି ଆହୁରି ବି ଭଲ ହୋଇଯିବ। ଏବେଠୁ ଆମେ ପ୍ରତିଦିନ ଗଛ ଲଗାଇବା। ସବୁ ଲୋକମାନେ ପ୍ରତି ଜାଗାରେ ଚାରା ଲଗାଇବା ପାଇଁ ଲାଗିଲେ। ବଂଶୀପୁରର ଜଙ୍ଗଲକୁ ଆଗ ଭଳିଆ ତିଆରି କରିବା ପାଇଁ ସମସ୍ତେ ଚେଷ୍ଟା କରିବାକୁ ଲାଗିଲେ। ଦେଖୁ ଦେଖୁ ସେମାନଙ୍କର ପ୍ରଣ ଏହା କରି ଦେଖାଇଲା, ଆଉ ସିମେଣ୍ଟର ଜଙ୍ଗଲ ଏବେ ବଦଳିବାକୁ ଲାଗିଲା। ଛୋଟ ଛୋଟ ଚାରା ଏବେ ବଡ଼ ଗଛରେ ପରିବର୍ତ୍ତନ ହୋଇଯାଇଥିଲା, କିଛି ଆମ୍ବର ଆଉ କିଛି ନିମ୍ବର। କିଛି ବର୍ଷ ବିତି ଯାଇଥିଲା। ମାଲିକେ, ମୁଁ ଆପଣଙ୍କୁ କହିଥିଲି ଯଦି ଆମେ ପ୍ରକୃତିର ଯତ୍ନ ନେବା ତେବେ ପ୍ରକୃତି ଆମର ବି ଯତ୍ନ ନେବ। ମୁଁ ସବୁ ଜିନିଷକୁ ନିଜର ବ୍ୟବସାୟୀ ବୋଲି ଭାବୁଥିଲି, କିନ୍ତୁ ମୁଁ ଆଜି ବୁଝିପାରିଲି ଯେ ବ୍ୟବସାୟ ଏବଂ ପ୍ରକୃତି ଉଭୟକୁ ବଞ୍ଚା ଯାଇପାରିବ। ମୁଁ କେତେ ଭୁଲ ଥିଲି, ଏବେ ଯେଉଁଠି କେଉଁଠି ବି ଗୋଟିଏ ଗଛ କଟିବ ସେଇଠି ମୁଁ 100 ଗଛ ଲଗାଇବା ପାଇଁ ପ୍ରତିଶ୍ରୁତି ଦେଉଛି। ମୁଁ ଏବେ ଏହା ଶିଖିଗଲି, ଯଦି ଏମିତି ହିଁ ଭାବନା ସମସ୍ତଙ୍କର ହେଇଯିବ ତେବେ ସବୁ ଜାଗାରେ ସମସ୍ତଙ୍କର ଭଲ ହେବ, ପ୍ରଦୂଷଣ ଆଉ ରୋଗ କମ୍ ହେବ, ସମସ୍ତେ ସୁସ୍ଥ ରହିବାକୁ ଲାଗିବେ, ସବୁ ଭଲ ହିଁ ଭଲ ହେବ। ଏହିପରି ଭାବେ ବିଜୟ ବ୍ୟବସାୟର ଏବଂ ପ୍ରକୃତିର ଧ୍ୟାନ ବହୁତ ଭଲ ଭାବରେ ରଖିଲା। ସିମେଣ୍ଟର ଜଙ୍ଗଲ ଏବେ ପୁଣି ଥରେ ଘଞ୍ଚ ଗଛର ଜଙ୍ଗଲରେ ପରିବର୍ତ୍ତନ ହୋଇଯାଇଥିଲା। ଲୋକମାନେ ନିଜର ସମୟ ସେଠାକୁ ତାଜା ପବନରେ କଟେଇବାକୁ ଆସୁଥିଲେ। ସବୁକିଛି ଆଗ ଭଳିଆ ହୋଇଯାଇଥିଲା। ଲୋକମାନେ ପୁଣି ଥରେ ବଂଶୀପୁରକୁ ଆସି ଗହଳ ଚହଳର ଆନନ୍ଦ ନେବାକୁ ଲାଗିଲେ।